ମହାଭାରତର ଅନେକ କଥା ମଧ୍ୟରୁ ଗୋଟିଏ ଅତ୍ୟନ୍ତ ଅଦ୍ଭୁତ ଓ କମ୍ ଶୁଣା କଥା ହେଉଛି ବୀର ବାର୍ବରିକଙ୍କ କଥା। କେତେକ ସ୍ଥାନରେ ତାଙ୍କୁ ବେଲାଣସେନ ବୋଲି ମଧ୍ୟ କୁହାଯାଏ। ସେ ଥିଲେ ଭୀମଙ୍କ ନାତି ଓ ଘଟୋତ୍କଚଙ୍କ ପୁତ୍ର। ବାର୍ବରିକ କଠୋର ତପସ୍ୟା କରି ଦେବତାମାନଙ୍କୁ ପ୍ରସନ୍ନ କରିଥିଲେ। ତାଙ୍କୁ ମିଳିଥିଲା 3ଟି ଦିବ୍ୟ ବାଣ, ଯାହାର ଶକ୍ତି ଅପାର ଥିଲା। ବାର୍ବରିକ ଗୋଟିଏ ପ୍ରତିଜ୍ଞା କରିଥିଲେ, ସେ ସବୁବେଳେ ଯୁଦ୍ଧରେ ଦୁର୍ବଳ ପକ୍ଷକୁ ସାହାଯ୍ୟ କରିବେ। ମହାଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବାର୍ବରିକ ନିଜ ଘୋଡ଼ାରେ ଚଢ଼ି କୁରୁକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଭଗବାନ କୃଷ୍ଣ ବ୍ରାହ୍ମଣ ବେଶ ଧାରଣ କରି ବାର୍ବରିକଙ୍କୁ ଭେଟିଲେ। ସେ ତାଙ୍କର ଶକ୍ତି ପରୀକ୍ଷା କରିବାକୁ ଚାହିଁଲେ। କୃଷ୍ଣ ତାଙ୍କ ଶକ୍ତିର ପ୍ରମାଣ ମାଗିଲେ। ବାର୍ବରିକ ଗୋଟିଏ ବାଣ ଛାଡ଼ି ଗଛର ସମସ୍ତ ପତ୍ରକୁ ଚିହ୍ନିତ କରିଦେଲେ। କୃଷ୍ଣ ବୁଝିଗଲେ ଯେ ଏହି ବୀର ଯୁଦ୍ଧର ସନ୍ତୁଳନ ବଦଳାଇ ଦେବେ। ସେ ଦାନ ମାଗିଲେ। ବାର୍ବରିକ ପ୍ରତିଜ୍ଞା କଲେ ଯେ ଯାହା ମାଗିବେ ଦେବେ। ତାପରେ କୃଷ୍ଣ ତାଙ୍କ ମସ୍ତକ ମାଗିଲେ। କୃଷ୍ଣ ବାର୍ବରିକଙ୍କ ମସ୍ତକକୁ ଗୋଟିଏ ପାହାଡ଼ ଉପରେ ସ୍ଥାପନ କଲେ। ସେଠାରୁ ସେ ସମଗ୍ର କୁରୁକ୍ଷେତ୍ର ଯୁଦ୍ଧ ଦେଖିଲେ। ଯୁଦ୍ଧ ଶେଷ ପରେ କୃଷ୍ଣ ପଚାରିଲେ, ଏହି ବିଜୟର ଶ୍ରେୟ କାହାକୁ ଯାଏ? ବାର୍ବରିକ କହିଲେ, ମୁଁ କେବଳ ଆପଣଙ୍କ ସୁଦର୍ଶନ ଚକ୍ରକୁ ଯୁଦ୍ଧ କରୁଥିବା ଦେଖିଲି। ବାର୍ବରିକଙ୍କ ଭକ୍ତି, ତ୍ୟାଗ ଓ ସତ୍ୟବାଦିତାରେ ପ୍ରସନ୍ନ ହୋଇ କୃଷ୍ଣ ତାଙ୍କୁ ବର ଦେଲେ। କଳିଯୁଗରେ ସେ ଖାଟୁ ଶ୍ୟାମ ନାମରେ ପୂଜିତ ହେବେ।